ରାଜା ରାଜା ମାଗିଲେ ଗତ ରାଜା କରିଦେଲେ ଗତ ପାଏ ମହାରାଜା ନିଜେ କରିଦେଲେ ବ୍ରାହ୍ମଣ ହାତରେ ଗତ ଦେଲେ ଗତ ପାଏ ବ୍ରାହ୍ମଣ ଆନନ୍ଦ ହୋଇଲେ ରାଜା ନିଜେ ପୁରା ଗଲା ସେବକ ନେଲା ପଞ୍ଚଭୂତରେ କହିଲା ସେବକ ମୁଣ୍ଡ କରି ପାଣି ଖେଳାଇଲା ଆପଣ ହାତରେ ନେଇ ବସକୁ ବାନ୍ଧିଲେ କାରଣ କରି ବ୍ରାହ୍ମଣ ଆନନ୍ଦ ରହିଲେ ଘରକୁ ଚାହିଁ ନରାଜାଙ୍କର ବିଷ ହୋଇଲା ବୋଇଲେ ଶୁଣ ଇନ୍ଦ୍ରବଣ ଦେଇ ନଳରାଜାଙ୍କର ବିପତ୍ତି ତତେ ଦେବା କହି ଚାଲିଯିବା କରୁଆ ନରବଣ ହେଲେ କପିଲାର ଧନ କରି ବସିକି ହେଲେ ଧନ ଚାଉଳ କରି ବସିକି ଖାଇଲେ ରାଜ୍ୟରେ ବିପଦ ହେଲେ ରାଜାରାଣୀ ଅନ୍ୟ ମୁକ୍ତି କିଛି ନ ଖାଇଲେ ରାଜାକୁ ଘର ମୁଣ୍ଡକୁ ବାଜିଲେ ରାତି ଛାଡ଼ି କରି ରାଜା ପଳାଇ ଗଲେ ରାଜା ରାଜା ଖୁସି ନ ହୋଇଥିଲେ ମହାଦେବୀ ପାଖେ ଯାଇ ସହଳ କହିଲେ ଚାଲକଙ୍କ ପିତା ଘରେ ବିବାହ କହିଲେ ମହାଦେବୀ ସମ୍ମାନ କଲେ